ଖଣି ବଦଳାଇବ ଭାରତର ଭାଗ୍ୟ। ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ଆଗରେ ରହିବ ଭାରତ। ମିଳିଲା ଭାଗ୍ୟ ପରିବର୍ତ୍ତନକାରୀ ଖଣିଜ ସମ୍ପଦର ଭଣ୍ଡାର। ଜାମ୍ମୁ କାଶ୍ମୀର ମାଟି ତଳେ ରହିଛି ଭାରତର ନୂଆ ସମ୍ଭାବନା। 5.9 ମିଲିୟନ ଟନ୍ର ଲିଥିୟମ୍ ରିଜର୍ଭ ଠାବ ସ୍ପଷ୍ଟ କଲା ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ଭାରତର ନୂଆ କେଜିଏ ପାଲଟିଲା ଜାମ୍ମୁ କାଶ୍ମୀର। ଏବେ ଆଉ ଦାଦାଗିରି ଦେଖାଇ ପାରିବନି ଚୀନ। ଜାମ୍ମୁ କାଶ୍ମୀର ରିଆସିରେ ଲିଥିୟମ୍ ଭଣ୍ଡାର ମିଳିବା ପରେ ଭାରତ ପାଇଁ ସୃଷ୍ଟି ହୋଇଛି ନୂଆ ସମ୍ଭାବନା। ଇଲେକ୍ଟ୍ରୋନିକ୍ସ ଡିଭାଇସ୍ରେ ଲିଥିୟମ୍ର ରହିଛି ବଡ଼ ଭୂମିକା, କାହିଁକିନା ଲିଥିୟମ୍ରୁ ହିଁ ପ୍ରସ୍ତୁତ ହୋଇଥାଏ ବ୍ୟାଟେରୀ। ଇଲେକ୍ଟ୍ରିକ୍ କାର୍ ହେଉ କିମ୍ବା ମୋବାଇଲ୍, ଏହାର ବ୍ୟାଟେରୀ ଲିଥିୟମ୍ରୁ ହିଁ ପ୍ରସ୍ତୁତ ହୋଇଥାଏ, ଯେଉଁଥିପାଇଁ ଭାରତକୁ ଅନ୍ୟ ଦେଶ ଉପରେ ନିର୍ଭର କରିବାକୁ ପଡ଼େ। ଲିଥିୟମ୍ ରପ୍ତାନୀକୁ ନେଇ ବିଶ୍ୱରେ ଚୀନ୍ର ରହିଛି ଦବଦବା। ମୁଖ୍ୟତଃ ଚୀନ୍, ଜାପାନ ଓ ଭିଏତନାମରୁ ଲିଥିୟମ୍ ଆମଦାନୀ କରିଥାଏ ଭାରତ। ଲିଥିୟମ୍ ଆମଦାନୀରେ ଭାରତ ବିଶ୍ୱରେ ଦ୍ୱିତୀୟ। କିନ୍ତୁ ଏବେ ଜାମ୍ମୁ କାଶ୍ମୀରରେ ଲିଥିୟମ୍ ଭଣ୍ଡାର ଠାବ ପରେ ଆଉ ଚାଲିବନି ଚୀନ୍ର ଦାଦାଗିରି। ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି ପାଉଥିବା ବେଳେ ଭବିଷ୍ୟତରେ ଇନ୍ଧନର ନୂଆ ବିକଳ୍ପ ହେବାକୁ ଯାଉଛି ଇଲେକ୍ଟ୍ରିକ୍ ଗାଡ଼ି। କେନ୍ଦ୍ର ସରକାର ମଧ୍ୟ ଏହାକୁ ପ୍ରୋତ୍ସାହନ ଦେବା ସହ ସବସିଡି ପ୍ରଦାନ କରୁଛନ୍ତି। ଏଥିରେ ପ୍ରଦୂଷଣ ମାତ୍ରା କମ୍ ଥିବାରୁ ପରିବେଶ ପାଇଁ ମଧ୍ୟ ଏହା ବେଶ୍ ଉପଯୋଗୀ। ତେବେ ଅନ୍ୟ ଦେଶରୁ ଲିଥିୟମ୍ ଆମଦାନୀ ପାଇଁ ଏହି ଇଲେକ୍ଟ୍ରିକ୍ ଗାଡ଼ିର ଦାମ୍ ଭାରତରେ ଅଧିକ ରହୁଛି। ଏବେ କିନ୍ତୁ ଲିଥିୟମ୍ ପାଇଁ ଆଉ ଅନ୍ୟ ଦେଶ ଉପରେ ନିର୍ଭର ହେବାକୁ ପଡ଼ିବନି, ଆତ୍ମନିର୍ଭର ହେବ ଭାରତ। ଟେକ୍ନୋଲୋଜି କ୍ଷେତ୍ରରେ ଆସିବ ବୈପ୍ଳବିକ ପରିବର୍ତ୍ତନ। ଆଗକୁ ଇଲେକ୍ଟ୍ରିକ୍ ଗାଡ଼ିର ବ୍ୟବହାର ବଢ଼ିବ, ଯାହାଦ୍ୱାରା ବାୟୁ ପ୍ରଦୂଷଣ ମଧ୍ୟ କମ୍ ହେବ, ଦେଶର ଆର୍ଥିକ କ୍ଷେତ୍ରକୁ ଅଧିକ ମଜବୁତ କରିବାରେ ସହାୟକ ହେବ ଲିଥିୟମ୍। ଜାମ୍ମୁ କାଶ୍ମୀରର ମଧ୍ୟ କାୟା ପରିବର୍ତ୍ତନ ହେବ, ନିଯୁକ୍ତି ସୁଯୋଗ ସୃଷ୍ଟି ସହ ବଦଳିବ ଲୋକଙ୍କ ଜୀବନ ଧାରଣର ମାନ। ଘଟଣା ଜଣାପଡ଼ିବା ପରେ ଘାଟିରେ ଉତ୍ସାହିତ ଲୋକେ। ଯେ କମ୍ ସେ କମ୍ 100 କେ କରିବ ଇନ୍ହେ ଯେ ପଏଣ୍ଟ ଦିଏ ହେଁ ଯୋ 5.9 ମିଲିୟନ ଟନ୍ ଯୋ ଇସମେ ଯୋ ଲିଥିୟମ୍ ନିକଲନା ହେ ଇସକା ପୁରା ଇନ୍ହେ 2 ସାଲ ତକ ସର୍ଭେ କରତେ ରହେ ହମାରେ ପାସ ହି ରୁକେ ଥେ ଯେ 2 ସାଲ ଇନ୍ହେ ପୁରା ଇସକା ସର୍ଭେ କରକେ ଓ ଲକ୍ଷ୍ନୌ ମେ ଭେଜା। ଲକ୍ଷ୍ନୌ ସେ ପାସ୍ ହୋକେ କାଲି ଯେ ଆପକୋ ଖୁସଖବରୀ ଯୋ ହମାରେ ଡିଷ୍ଟ୍ରିକ୍ଟ କେ ଲୋଗୋଁ କେ ଲିଏ ଖୁସଖବରୀ, ଇସ ସଲାଲ କେ ଲୋଗୋଁ କେ ଲିଏ ବହୁତ ବହୁତ ଖୁସଖବରୀ ହେ, ମୁବାରକବାଦ ହେ କି ଯେ ହମାରା ରୋଜଗାର କା ଏକ ନୟା ସୁନହରା ମୌକା ହେ। कि ये हमारा सलाल चमकेगा एक दिन। जो हमारे सलाल के बेरोजगार लोग हैं वो लोग कोई भी घर बेरोजगार नहीं रहेगा, ये मेरे को पूरा विश्वास है। हम मोदी सरकार का तहे दिल से धन्यवाद करते हैं। एग्जैक्ट सेंट्रल कोऑर्डिनेट्स जो मुझे बताए गए हैं कि चुब्बी जो है वहाँ पर ये पूरा का पूरा एक ब्लॉक है, लगभग अंदाजन 4 से 5 हेक्टर की एरिया का ये ब्लॉक है, जिसमें ये जब भी गवर्नमेंट ऑफ इंडिया क्योंकि मेजर मिनरल है सैंक्शन करेगी। ବର୍ଷ ବର୍ଷ ଧରି ଚାଲିଥିବା ଗବେଷଣାର ମିଳିଲା ଫଳ। ଜାମ୍ମୁ କାଶ୍ମୀର ରିଆସିରେ ଲିଥିୟମ୍ ଠାବ ପରେ ଏବେ ଆଉ ଅନ୍ୟ ଦେଶ ଉପରେ ହେବାକୁ ପଡ଼ିବନି ନିର୍ଭର, ଆତ୍ମନିର୍ଭର ଦିଗରେ ଆଗକୁ ବଢ଼ିବ ଭାରତ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।